କୁହାଯାଏ ପୃଥିବୀ ମଣିଷର ନୁହେଁ, ବରଂ ମଣିଷ ହେଉଛି ପୃଥିବୀର। ତଥାପି ମଣିଷ ସବୁବେଳେ ପୃଥିବୀକୁ ଶୋଷଣ ଏବଂ ନିୟନ୍ତ୍ରଣ କରିବାର ପ୍ରୟାସ କରେ। ଜନସଂଖ୍ୟା ବୃଦ୍ଧି ଏବଂ ବର୍ଦ୍ଧିତ ଜନସଂଖ୍ୟାର ଜୀବନର ମାନଦଣ୍ଡ ବୃଦ୍ଧି କରିବା ପାଇଁ ମଣିଷର ସଦାବର୍ଦ୍ଧିଷ୍ଣୁ ଆଶା ଓ ଆବଶ୍ୟକତାରୁ ଜନ୍ମ ନିଏ ନାନା ପ୍ରକାର ପ୍ରଯୁକ୍ତିବିଦ୍ୟା ଜନିତ ଅଭିନବ ଉଦ୍ଭାବନ। ଏହିପରି ଉଦ୍ଭାବନଗୁଡ଼ିକ ପାଇଁ ଜୀବନ ଜୀଇବା ଅଧିକ ସହଜ ଏବଂ ଆରାମଦାୟକ ହୋଇପାରିଛି। କିନ୍ତୁ ଖାଦ୍ୟ, ଜଳ, ବାୟୁ, ଖଣିଜ ପଦାର୍ଥ ଏବଂ ଶକ୍ତି ପାଇଁ ଆମର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ପୃଥିବୀ ଦ୍ୱାରା ପ୍ରାକୃତିକ ସମ୍ପଦଗୁଡ଼ିକର ପୁନଃ ସୃଜନ ପାଇଁ ପରିସୀମା ଖୁବ୍ ସୀମିତ। ପ୍ରାକୃତିକ ସମ୍ପଦର ବିଶ୍ୱବ୍ୟାପୀ ମାତ୍ରାଧିକ ବ୍ୟବହାର ଯୋଗୁଁ ଯେଉଁ ଅବକ୍ଷୟ ସୃଷ୍ଟି ହୋଇଛି, ତାର ପରିଣାମ ଅତି ଭୟାବହ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନ ହେବା ସହିତ ମଣିଷ ଏବଂ ଜୀବଜଗତର ଜୀବନ ଧାରଣ ପ୍ରକ୍ରିୟା ମଧ୍ୟ ବିପଦଗ୍ରସ୍ତ ହୋଇଛି। ଜଳବାୟୁ ପରିବର୍ତ୍ତନ ସହିତ ସାମଞ୍ଜସ୍ୟ ଅଭାବରୁ ହିଁ ଡାଇନୋସରଙ୍କ ବିଲୁପ୍ତି ହୋଇଥିବା କଥା ଅନସ୍ୱୀକାର୍ଯ୍ୟ। ଏସବୁ ଦୃଷ୍ଟିରୁ ଆସନ୍ତା 2050 ମସିହା ସୁଦ୍ଧା ପୃଥିବୀ ପ୍ରାଣୀ ଜଗତର 1/4 ବିଲୁପ୍ତିର ଶିକାର ହେବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଏକ ଲମ୍ବା ପ୍ରକ୍ରିୟା। ପ୍ରାକୃତିକ, ଯାନ୍ତ୍ରିକ ଓ ମାନବୀୟ କ୍ରିୟାକଳାପ ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଓ ମିଥେନ୍ ଆଦି ଭଳି ସବୁଜ ଗୃହ ବାଷ୍ପଗୁଡ଼ିକର ପ୍ରଭାବ ଯୋଗୁଁ ଜଳବାୟୁରେ ବିଭିନ୍ନ ପରିବର୍ତ୍ତନ ଘଟିଥାଏ। ଏହି ବାଷ୍ପଗୁଡ଼ିକ ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ଜମା ହୋଇ ବାୟୁମଣ୍ଡଳର ଉତ୍ତାପ ଆହରଣ କରନ୍ତି। ଫଳସ୍ୱରୂପ ପୃଥିବୀ ପୃଷ୍ଠ ଉପରିସ୍ଥ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଁ ଜଳବାୟୁରେ ବିଭିନ୍ନ ପରିବର୍ତ୍ତନ ଦେଖାଦିଏ। ଋତୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି, ସମୁଦ୍ର ଜଳପତ୍ତନ ବୃଦ୍ଧି ଆଦି ଯୋଗୁଁ ଭୂସ୍ଖଳନ, ସୁନାମି, ମରୁଡ଼ି, ଦୁର୍ଭିକ୍ଷ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମେତ ମଣିଷ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି ହୁଏ। ଏହାର ପ୍ରଭାବ ସୁଦୂର ପ୍ରସାରୀ। ଦଶନ୍ଧି ଦଶନ୍ଧି ଧରି ଯେଉଁ ପରିବେଶ ପ୍ରଦୂଷଣ ଘଟି ଚାଲିଛି, ଏହାଦ୍ୱାରା ଆମ ଜୀବନ ଜୀବିକା, ସ୍ୱାସ୍ଥ୍ୟ ଏପରିକି ପ୍ରଗତି ଓ ବିକାଶର ସମସାମୟିକ ଚିନ୍ତାଧାରା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲାଗିସାରିଛି। ଧାରଣ କ୍ଷମତା ଓ ବିକାଶ ପରସ୍ପରର ପରିପୂରକ। ବର୍ଜ୍ୟବସ୍ତୁର ଉପଯୁକ୍ତ ପରିଚାଳନା ଅଭାବରେ ପରିବେଶ ଚାପଯୁକ୍ତ ହେଉଛି। ଏକକ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଏହାର ଏକ ଜ୍ୱଳନ୍ତ ଉଦାହରଣ। ପରିବେଶ ପ୍ରଦୂଷଣର ସିଧାସଳଖ ପ୍ରଭାବ ରହିଛି ଅର୍ଥନୀତି ଉପରେ। ଏହି ପରିସ୍ଥିତି ଉଭୟ ଏକ ସମସ୍ୟା ଓ ଆହ୍ୱାନ ମଧ୍ୟ। ବର୍ତ୍ତମାନର ପରିବେଶ ପ୍ରଦୂଷଣ ପରିପ୍ରେକ୍ଷୀରେ କୁହାଯାଇପାରେ, ଆପଣା ହସ୍ତେ ଜିହ୍ୱା ଛେଦେ। ଆମର ସମସାମୟିକ କାର୍ଯ୍ୟ ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ। ଧନୀ ଗରିବ ମଧ୍ୟରେ ଏହା ବାଛବିଚାର କରେ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସ୍ପେନ୍ର ମାଦ୍ରିଦରେ ନିକଟ ଅତୀତରେ ଅନୁଷ୍ଠିତ ମିଳିତ ଜାତିସଂଘ ଫ୍ରେମୱାର୍କ କନଭେନସନ ଅନ୍ କ୍ଲାଇମେଟ୍ ଚେଞ୍ଜ ଅଧୀନସ୍ଥ କନଫରେନ୍ସ ଅଫ୍ ପାର୍ଟିସ୍ ବା COP25 ଥିଲା ଏକ ବିରାଟ ସମ୍ଭାବନା। ସମଗ୍ର ବିଶ୍ୱ ଏବେ ଏହି ସମସ୍ୟାର ସମାଧାନ ପାଇଁ ସହମତି ଆଡ଼କୁ ଅଗ୍ରସର ହେଉଛି। ତେଣୁ ସମୟର ଆହ୍ୱାନ ହେଉଛି ଏହାକୁ ପ୍ରତିହତ କରିବା ପାଇଁ ଦୀର୍ଘସ୍ଥାୟୀ ସମାଧାନର ପନ୍ଥା ନିରୂପଣ କରିବା। ଫଳରେ ବର୍ତ୍ତମାନ ସମେତ ଆମ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ପ୍ରାକୃତିକ ସମ୍ପଦର ପରିମାଣ ଅସୀମ ନୁହେଁ। ତେଣୁ ନିରନ୍ତର ବିକାଶ ପାଇଁ ଆମକୁ ସେହି ସମ୍ପଦ ବିନିଯୋଗ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏଥିପାଇଁ ପବନ ଶକ୍ତି, ଜଳ ବିଦ୍ୟୁତ୍, ସୌରଶକ୍ତି, ଭୂତାପଜ ଶକ୍ତି ଆଦି ଉତ୍ପାଦନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗାନ୍ଧିଜୀ କହିଥିଲେ, ମଣିଷର ଚାହିଦା ମେଣ୍ଟାଇବା ପାଇଁ ପୃଥିବୀ ପାଖରେ ସବୁକିଛି ରହିଛି, କିନ୍ତୁ ମଣିଷର ଲୋଭ ମେଣ୍ଟାଇବା ପାଇଁ କିଛି ମଧ୍ୟ ନାହିଁ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ବର୍ତ୍ତମାନ ଯେଉଁ ବୈଶ୍ୱିକ ପ୍ରୟାସ ଚାଲିଛି, ତଦ୍ୱାରା ଆଗାମୀ ପିଢ଼ି ପାଇଁ ପୃଥିବୀକୁ ସୁରକ୍ଷିତ ରଖିବା ସହିତ ସମସ୍ତଙ୍କ ଆବଶ୍ୟକତା ପୂରଣ ସକାଶେ ସମ୍ବଳ ସୃଷ୍ଟିର ପଥ ମଧ୍ୟ ପରିଷ୍କାର ହେବ ବୋଲି ଆଶା ଓ ବିଶ୍ୱାସ।